ଆମର ପାଞ୍ଚ ପଞ୍ଚାୟତ ଲୋକ ସେମାନେ ଆସିକି ମୋତେ କହିଲେ ଯେ ଆସ ଆମେ ବିଜେପିରେ ମିଶିବା ତାଙ୍କ ତରଫରୁ ପାଞ୍ଚ ପଞ୍ଚାୟତ ଇଠିପୁର ପଞ୍ଚାୟତ ଶିଶୁପାଳ ପଞ୍ଚାୟତ ଲିଗୁର ପଞ୍ଚାୟତ ଟିକରଗଡ଼ ପଞ୍ଚାୟତ ଧଉଳି ପଞ୍ଚାୟତ ସମସ୍ତେ ତାଙ୍କ ତରଫରୁ ସେମାନେ ସମସ୍ତେ ଖୁସି ଅଛନ୍ତି ଯେ ଆମେ ବିଜେପିରେ ଯୋଗ ଦେବୁ କାରଣ ସମସ୍ତେ ଚାହୁଁଛନ୍ତି ଗୋଟେ ଚେଞ୍ଜେସ୍ ଆଉ ସମସ୍ତେ ଚାହୁଁଛନ୍ତି ଆମେ ଏଇଟା ଓଡ଼ିଶାର ବିଜେପି ସରକାର କରୁ ଆଉ ଆମର ଏକାମ ନିର୍ବାଚନ ମଣ୍ଡଳୀ ଦେଖନ୍ତୁ ମୁଁ ମୋ ନିଜ କଥା କହୁନି ଅଞ୍ଚଳବାସୀ ଯାହାକୁ ପଚାରିଲେ ଯାହା ମୁଁ ଦେଖିଲେ ସମସ୍ତେ ବିଜେପି ତାଙ୍କ ମନରୁ କହୁଛନ୍ତି ମାନେ ପିଲାଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ଆମେ ବିଜେପି ଭୋଟ୍ ଦେବୁ ଏକରେ ନରେନ୍ଦ୍ର ମୋଦିଙ୍କର ଯେତିକି ଆଦର୍ଶ ତାଙ୍କ ଯେଉଁ କାର୍ଯ୍ୟ ସମସ୍ତେ ଜାଣୁଛନ୍ତି କ'ଣ ନ କରୁଛନ୍ତି ସିଏ ତାପରେ ଏପଟେ ବିଜେଡ଼ି ସରକାର ଯାହା କିଛି ମେ ବି ତାଙ୍କ ଉପରେ ଅଶାନ୍ତି ଅଛନ୍ତି ସେଥିପାଇଁ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ ନାଇଁ କାମ ହେଇଛି ଆମେ ସେଟା ମନା କରିବୁନି କାମ ହେଇଛି କିନ୍ତୁ ସେମିତି ଆକିଦୁ ସେ କାମ ହେଇନି ଲୋକ କିନ୍ତୁ ସନ୍ତୁଷ୍ଟ ନାହାନ୍ତି ସେଥିରେ ଲୋକ ସେଥିରେ ମୁଁ ଆଉ କାହା ବିଷୟ ତ କହିପାରିବିନି କିନ୍ତୁ ଆପଣମାନେ ନା ଦଳ ଛାଡ଼ିଲେ ବି କାହା ବିଷୟ ମୁଁ ତ ଖରାପ କହିବିନି କିନ୍ତୁ ଲୋକ ଚାହାନ୍ତିନି ଆଉ ବିଜେଡ଼ି ସରକାର ଆଜ୍ଞା ସେଠି ଦେଖନ୍ତୁ ଗୋଟେ ଥାଏ କ'ଣ ଗୋଟେ ପ୍ରତି ପଞ୍ଚାୟତ ପରିବେଶ ନଷ୍ଟ ହୋଇଯାଇଛି ଆକ୍ଚୁଲି ବିଜୁ ଜନତା ଦଳ ସମସ୍ତଙ୍କ ଭିତରେ ଫାଟ କରିଦେଇଛି ସମସ୍ତ ଭାଇ ଭାଇ ଭିତରେ ଗଣ୍ଡଗୋଳ ପାଟିତୁଣ୍ଡ ସବୁ ଚାଲିଛି ଏମିତି ବହୁତ ମାନେ କହନ୍ତି ବହୁତ ବିଶୃଙ୍ଖଳା ହେଇଛି ସବୁ ଆଜ୍ଞା ସେଇଟା ତ ଡିଟେଲ୍ସ କହିବିନି ସେଇଟା କହିବା କଥା ନୁହଁ କିନ୍ତୁ ଲୋକ ତ କହନ୍ତି ଆମେ ବି ଶୁଣୁଛୁ ଭାଇ ଆମେ ବି ଗୋଟେ ଲୋକ ଲୋକ କହନ୍ତି ଯେ ଜିନିଷ ଆମେ ଆଉ ବିଜେଡ଼ିକି ସପୋର୍ଟ କରିବୁନି ଆମେ ବିଜେପି ସରକାରକୁ ସପୋର୍ଟ କରିବୁ ଦେଖନ୍ତୁ ବାବୁ ଭାଇ ବହୁତ ବଢ଼ିଆ ଲୋକ ତାଙ୍କ ବିଷୟରେ ଆମେ ବହୁତ ଜାଣିଛୁ ବହୁତ ବଢ଼ିଆ ଲୋକ ଆଉ ଅପରିଜିତା ମ୍ୟାଡ଼ାମ୍ ସିଏ ବହୁତ ଡେୟାରିଙ୍ଗ ଆଉ ସବୁ ବହୁତ ସପୋର୍ଟିଭ୍ ସିଏ ବି ନିଜେ କହିଲେ ମୁଁ ଛୋଟ ସିଏ ମୁଁ ଦେଖିଛି ଆମେ ଯେତେବେଳେ ମୁଁ ଯେତେବେଳେ ବିଜେଡ଼ି ଥିଲାବେଳେ ବି ଦେଖିଛି ଅପରିଜିତା ମ୍ୟାଡ଼ାମ୍ ସମସ୍ତଙ୍କ ଘରେ ଦୁଃଖ ସୁଖରେ ଆସି ଠିଆ ହେବେ ବାବୁ ଭାଇ ଆସି ଠିଆ ହେବେ ସେଇଟା ଆମକୁ ବି ଭଲ ଲାଗିଲା ଯେ କି ଆମେ ଯାହାକୁ ଯେଉଁ ନେତାକୁ ବାଛୁଛି ଆମେ ସାଙ୍ଗେ ସବୁବେଳେ ଥାଆନ୍ତୁ ସୁଖରେ ଦୁଃଖରେ ସବୁବେଳେ ଥାଆନ୍ତୁ ନାଇଁ ଏଇଟା ହାରିବନି ଏତେ ବିଜେପି ଏଇଟା ଜିତିବା ଦଳ ଆଜ୍ଞା ଆପଣ ଭାରତବର୍ଷ ଦେଖନ୍ତୁ ଓଡ଼ିଶା ବି ଏଥର ଦେଖନ୍ତୁ ଏଇଟା ଜିତିବା ଦଳ ନାଇଁ ଏଇଟା ଆପଣ ଭାବିବା ଭୁଲ ମୋଦି ଲହର ଜୁହା ଆଡ଼େ ଦେଖିବେ ମୋଦି ଲହର ମୋଦି ନାଇଁ ଅଛି କାହିଁକି ଅଛି ବହୁତ ଅଛି ଆଜ୍ଞା ରାମ ମନ୍ଦିର ଯେତେବେଳେ ରାମ ମନ୍ଦିର କମ୍ପ୍ଲିଟ୍ ହେଲା ନା ଘରେ ଆପଣ ଦେଖନ୍ତୁ କେଉଁଠି ଗୋଟେ ଯେଉଁ ରାମଙ୍କ ପତନ ଲାଗେ ନ ଜୟଶ୍ରୀରାମ କେଉଁଠି ନ କହୁଛନ୍ତି ଜଗନ୍ନାଥ ଆମ ଜଗନ୍ନାଥ ଶ୍ରୀରାମ ଭାଇ ସବୁ ଏକା ବୁଝିଲେ କି ଜଗନ୍ନାଥ ଶ୍ରୀରାମ ସବୁ ଏକା ଆମେ ସେଇଟା ଆମେ ତ ଜଗନ୍ନାଥ ଶ୍ରୀରାମ ଠାକୁର ବିଷୟରେ କିଛି କୁହନ୍ତିନି ଭାଇ ଆମ ଜଗନ୍ନାଥ ଆମର ଆରାଧ୍ୟ ଦେବତା ସିଏ ଆମର ଶ୍ରୀରାମ ଆମର ସବୁ 4,000-5,000 ଲୋକ ଏକା କଲଣ ସିଏ ତାଙ୍କ ମନକୁ ଆସନ୍ତି ସେମାନେ ସମସ୍ତେ ବିଜେପିରେ ଆପଣ ଦେଖିବେ ଆମ ପଞ୍ଚାୟତରେ 90% ଭୋଟ ସବୁ ବିଜେପି ଯେତିକି ଆସିଛନ୍ତି ଆଉ ଯେତିକି ନାହାନ୍ତି ନା ସମସ୍ତଙ୍କ ମନରେ ଅଛି ଆମେ ବିଜେପିକୁ ଭୋଟ୍ ଦେବୁ ବାବୁ ସିଂ ଜିତେଇବୁ ଅପରିଜିତା ମ୍ୟାଡ଼ାମ୍ ଜିତେଇବୁ ନା ନା ସେଇଟା ଭୁଲ ହେବନି ଆଜ୍ଞା କହିଲି ନା ଲୋକଙ୍କ ମତ ନେଇକି ଆମେ ଆସିଛୁ ନହେଲେ ମୁଁ ବି ରାଜନୀତି ଏତେ ବି ଇଣ୍ଟରେଷ୍ଟ ନଥିଲି କାରଣ ବିଜେଡ଼ି ପରେ ମୁଁ ଇଣ୍ଟରେଷ୍ଟ ନଥିଲି ଭାବିଲି ସାଇଲେଣ୍ଟ ରହିବି ଲୋକଙ୍କ ମତ ଦେଖିକି ମୁଁ ଆସିଛି।